ହୋଟେଲରେ ଲଣ୍ଠନ ହୋଟେଲ। ଲଣ୍ଠନ ଭିତରେ ରହି ଖାଇପାରିବେ ଖାଦ୍ୟ। କରୋନା କଟକଣା ଭିତରେ ନିଆରା ଉପାୟ। ମହାମାରୀ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଜାପାନରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ହୋଇଛି। ଜାନୁଆରୀ ଆରମ୍ଭରେ ଦୈନିକ ମାମଲା କେବଳ ଶହରେ ଥିଲା, ହେଲେ ବର୍ତ୍ତମାନ ଲକ୍ଷକୁ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ସଂକ୍ରମଣକୁ ରୋକିବା ପାଇଁ ଜାପାନର ରାଜଧାନୀ ଟୋକିଓର ଏକ ହୋଟେଲରେ ନିଆରା ଉପାୟ ଅଣାଯାଇଛି, ଯାହାକୁ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ପରିସ୍ଥିତିରେ କରୋନା ଠାରୁ ସୁରକ୍ଷା ଦେବା ପାଇଁ ଏପରି ନିଆରା ପ୍ରୟାସ କରାଯାଇଥିବା ଏହି ହୋଟେଲକୁ ବହୁତ ପସନ୍ଦ କରାଯାଉଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସୋସିଆଲ ମିଡିଆରେ ଏହି ହୋଟେଲକୁ ନେଇ ସବୁଆଡ଼େ ଚର୍ଚ୍ଚା। ବର୍ତ୍ତମାନ ଏହାର କିଛି ଫଟୋ ଭାଇରାଲ ହେବାରେ ଲାଗିଛି, କାରଣ ଏହି ହୋଟେଲର ଟେବୁଲ ଉପରେ ସ୍ୱତନ୍ତ୍ର ଲଣ୍ଠନ ଡିଜାଇନ୍ର ବାକ୍ସ ତିଆରି ହୋଇଛି, ଯେଉଁଥିରେ ହୋଟେଲ କର୍ମଚାରୀମାନେ ଲଣ୍ଠନ ଡାଇନିଂ ଏକ୍ସପିରିଏନ୍ସ ପ୍ରଦର୍ଶନ କରୁଛନ୍ତି। ଟୋକିଓର ହୋସିନୋୟାରେ ଆରମ୍ଭ ହୋଇଥିବା ଏହି ଉପାୟ କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିବା ସହ ଖାଇବା ଉପଭୋଗ କରିବାର ଏକ ନିଆରା ପ୍ରୟାସ। ଜାପାନର ଲୋକମାନେ ବର୍ତ୍ତମାନ ନିଜର ସାଙ୍ଗସାଥୀ ଏବଂ ପରିବାର ସହିତ ସେଠାରେ ଖାଇବାକୁ ଉପଭୋଗ କରିପାରିବେ ଏବଂ ବିନା ବିପଦରେ। ହୋଟେଲକୁ ଯାଇଥିବା ଗ୍ରାହକମାନେ ଲଣ୍ଠନ ଆକୃତିର ସ୍ୱଚ୍ଛ ବାକ୍ସ ମଧ୍ୟରେ ରହିବେ। ଏହି ବାକ୍ସଗୁଡ଼ିକ ଜାପାନର ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ନିର୍ମିତ ହୋଇଛି। ରିପୋର୍ଟରେ କୁହାଯାଇଛି ହୋଟେଲରେ ଆସୁଥିବା ଅତିଥିମାନେ 30,000 ୟେନ୍ ଅର୍ଥାତ୍ 19,000 ଟଙ୍କା ଦେଇ ଏହି ଡିଜାଇନ୍ ଟେବୁଲରେ ବସି ଖାଦ୍ୟ ଖାଇପାରିବେ। ତେବେ ଏହି ନିଆରା ଡିଜାଇନ୍ର ହୋଟେଲକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।